ସାର ତାହେଲେ କ'ଣ ହବ ଫେଜ ହେଇଯିବ ଦେଖ ପ୍ରଥମ ଜିନିଷ ହେଉଛି ଗୋଟେ ଲୋକ ଯଦି ଆପଣମାନେ ଦେଖିବେ କ'ଣ ହେଇଛି ନା ସପୋଜ ପଡ଼ିଛି କାହିଁକି ପଡ଼ିଛି ବେହୋସ ହେଇକି ପଡ଼ିଛି ତାର ଆପଣମାନେ ତିନି ମିନିଟ୍ ଭିତରେ ଆପଣଙ୍କୁ ଭାବିବାକୁ ପଡ଼ିବ ଯେ ଲୋକଟା କାହିଁକି ପଡ଼ିଛି ବୁଝିପାରିଲ ନା ନାହିଁ ମାନେ ଆମର ଯେଉଁ ଡି ଆର୍ ଏ ବି ସି ଯେଉଁ ରୁଲ୍ ଅଛି ଆପଣମାନେ ସେଇ ରୁଲ୍କୁ ଆପ୍ଲାଏ କରିବେ ଡି ମାନେ କ'ଣ ଡେଞ୍ଜର ମାନେ ଲୋକଟା ମାନେ ଅଲଗା କାରଣରୁ ପଡ଼ିଛି କିମ୍ବା କୌଣସି ଇଲେକ୍ଟ୍ରିକାଲ ଧର ସକ୍ ଖାଇକି ପଡ଼ିଛି କି କ'ଣ ପଡ଼ିଛି ଆପଣମାନେ ଦେଖିବେ ଯଦି ଇଲେକ୍ଟ୍ରିକାଲ ସକ୍ ଖାଇକି ପଡ଼ିଛି ତାହେଲେ ଇଲେକ୍ଟ୍ରିକାଲ ତା ସହିତ କନେକ୍ସନ୍ କ'ଣ ଅଛି ଆପଣମାନେ ଦେଖିବେ ତା ସୋର୍ସ ଯଦି ସୁଇଚ୍ ଫୁଇଚ୍ ଯାହା ଅଛି ବନ୍ଦ କରିବେ ତା ପାଖାପାଖି ଯାହା ତାର ଫାର ଲାଗିଛି ତାକୁ କେମିତି ବାହାର କରିବେ ପାଇବା ନାହିଁ ଯଦି ଗୋଟେ ଲୋକ ଇଲେକ୍ଟ୍ରିକାଲ ସକ୍ ଖାଇକି ପଡ଼ିଛି ତା ଦେହରେ ତାର ଲାଗିଛି ତାକୁ କେମିତି ବାହାର କରିବେ ସୁଇଚ୍ ଅଫ୍ କରିବା ପାଇଁ ପଡ଼ିବ ଆଗେ ନା ବାଡ଼ିରେ ବାହାର କରିବେ ଯେମିତି ଶୁଖିଲା ନା କଞ୍ଚା ବାଡ଼ି ଶୁଖିଲା ବାଡ଼ି ଶୁଖିଲା ବାଡ଼ିରେ ବାହାର କରିବେ କିମ୍ବା ଯେଉଁଟା ବିଦ୍ୟୁତର ସୁପରି ଭାଇ ନଥିବ କୁପରି ମାନେ କୁପରି ଭାଇ ମାନେ ମାନେ ଲୁହା ରଡ଼ରେ ବାହାର କରିବାନି ଲୁହା ରଡ଼ ମାନେ କ'ଣ କରେଣ୍ଟ ସାର୍ ମାନେ କରେଣ୍ଟ ପାସ୍ ହବ ମାନେ କୌଣସି ପ୍ଲାଷ୍ଟିକ ବାଡ଼ି ହଉ କିମ୍ବା ଅଲଗା କିଛି ଦେଉଛି ବିଦ୍ୟୁତର ସୁପରି ଭାଇ ନଥିବ କୁପରି ଭାଇ ଥିବ ମାନେ ବିଦ୍ୟୁତ ସେଥିରେ ପାସ୍ କରିପାରିବ ନାହିଁ ବୁଝିପାରିଲ ନା ନାହିଁ ତାହେଲେ ତାକୁ କଲାପରେ ତାହେଲେ ଆପଣ କ'ଣ କରିବେ ପ୍ରଥମେ ଯେମିତି ଜିନିଷ ହେଉଛି ଆପଣ ସିପିଆର୍ ହେଉଛି ଯେମିତି କୁହାହେଲା ଫାଷ୍ଟ କ'ଣ କରିବେ ଲୋକକୁ ଡାକିବେ ରେସ୍ପନ୍ସ ଡି ଆର୍ ଆର୍ ମାନେ ରେସ୍ପନ୍ସ ମାନେ କ'ଣ ଯଦି ରେସ୍ପନ୍ସ କଲା ସେ ଲୋକ ତାହେଲେ ଆପଣମାନଙ୍କୁ ଆଉ ସିପିଆର୍ର ଆବଶ୍ୟକତା ନାହିଁ ଯଦି ରେସ୍ପନ୍ସ କଲା ସେ ତ ଉଠିକି ପଳେଇବ କି ଯଦି ରେସ୍ପନ୍ସ କଲା ହଁ ଶୁଣୁଛି କି କହିଲା ହଁ ମୁଁ କଲା କିଛି ହେଲା ତାହେଲେ ତା'ର ଶ୍ୱାସ ପ୍ରଶ୍ୱାସ ଚାଲୁଛି ବୁଝିପାରୁଛ ସେଠି ଆମର କିଛି ଆବଶ୍ୟକତା ନାହିଁ ତାପରେ ଯଦି ନନ୍ ରେସ୍ପନ୍ସ କଲା ଯଦି ଲୋକଟା ନ ଶୁଣିଲା ସାଙ୍ଗେ ସାଙ୍ଗେ ଆମକୁ ମୋବାଇଲ ବାହାର କରିବାର ଅଛି ଆମକୁ କ'ଣ କରିବାର ଅଛି ସୁପରଭାଇଜରକୁ ଏଠି ଆଉ କଲ୍ କରିବ ନାହିଁ ଆମର କଣ୍ଟ୍ରୋଲ ରୁମ୍ ଅଛି ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍ ହେଲା କଣ୍ଟ୍ରୋଲ ରୁମ୍କୁ ଫୋନ୍ କରିବ ତୁରନ୍ତ ନହେଲେ କାହାକୁ ଫୋନ୍ କରିବ ମାଷ୍ଟର ନମ୍ବରରେ ଆପଣମାନେ ଫୋନ୍ କରିପାରନ୍ତି ବୁଝିପାରୁଛ ନା ନାହିଁ ତାପରେ ପାଖଆଖରେ ଯେଉଁ ସାଥୀ ଭାଇ ଅଛନ୍ତି ତାକୁ ତୁରନ୍ତ ଡାକିବ ଡାକିକି କହିବ ଯେ ତମ ସାଥୀ ଭାଇ ଭିତରୁ ଜଣେ କ'ଣ କରୁ ସୁପରଭାଇଜରକୁ ଫୋନ୍ କଲେ ଚଳିବ କିନ୍ତୁ ଆପଣମାନେ ସେଠି ଆଉ ସୁପରଭାଇଜର ଫୋନ୍ କଲେ ହେବ ଆପଣମାନେ ତୁରନ୍ତ କାହାକୁ ଫୋନ୍ କରିବେ କଣ୍ଟ୍ରୋଲ ରୁମ୍ କଣ୍ଟ୍ରୋଲ ରୁମ୍କୁ ଡାଇରେକ୍ଟ ଫୋନ୍ କରିବେ ସାର୍ ଏଇ ଲୋକେସନ୍ ନମ୍ବର ଏମିତି ହେଇଛି କଣ୍ଟ୍ରୋଲ ରୁମ୍ ତାପରେ ଯାହା ହେଇ କରିବେ ତାପରେ ଆପଣ କ'ଣ କରିବେ ସେ ଲୋକକୁ ଯାଇକି ଆପଣ କ'ଣ କରିବେ ନା ଏମିତି ତା ବ୍ରେଥିଂ ଆପଣମାନେ ଶ୍ୱାସ ପ୍ରଶ୍ୱାସ ଆମକୁ କରିବ ଏବଂ ତା ବ୍ରେଥିଂ ଚେକ୍ କରିବେ ନାଇଁ କି ବ୍ରେଥିଂ ଚେକ୍ କରିବେ ବ୍ରେଥିଂ ଯଦି ଏୟାର ବ୍ରେଥିଂ ଯାଉଛି ଏଇଟାକୁ ଆମର ପ୍ରଥମେ ଦେବା ନାହିଁ ବୁଝିପାରିଲ ନା ନାହିଁ ଦେଖ ଏଇଟା ଏମିତି ଅଛି ଲୋକଟା ଏମିତି ପଡ଼ିଛି ତା ବ୍ରେଥିଂ କ'ଣ ସରିଲା ବେଳେ ଏମିତି ହାତ ଦେଇ ପଡ଼ିଯାଏ ଏମିତି ପଡ଼ିଗଲା।